ନମସ୍ତେ, ମୁଁ ନିରାଞ୍ଚଳ ପରିଡ଼ା, ଓଡ଼ିଶା କୁକୁଡ଼ା ଚାଷୀ ମହାସଂଘର ରାଜ୍ୟ ସଂଯୋଜକ। ଆଜି ଆମେ ଯେଉଁ କମ୍ପାନୀ ଆଉ ଫାର୍ମର ଭିତରେ ଗୋଟେ ତିକ୍ତତା ଥିଲା, ଯେଉଁ ମନମାଳିନ୍ୟ ଥିଲା, ତାକୁ ନେଇକରି ବସିଥିଲେ। ଆମର ଯାହା ସବୁ ଡିମାଣ୍ଡ ଥିଲା, ସବୁ ଡିମାଣ୍ଡ ଉପରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ, ବହୁତ ଲମ୍ବା ସମୟ ପାଇଁ ଆଲୋଚନା କଲେ। ଆଲୋଚନାକୁ ମୁଁ ତ ବହୁତ ମାତ୍ରାରେ ସଫଳ ମାନିବି, କାରଣ ସବୁ ଜିନିଷ ଉପରେ ଆମ ସାମର୍ଥ୍ୟ ଥିବା ଇଣ୍ଟିଗ୍ରେସନ୍ ମାନେ ବହୁତ ସୁନ୍ଦର ଭାବେ ଆମେ ଶୁଣିଲେ ଆଉ ସହଯୋଗ କଲେ। ସେସବୁ ଉପରେ ଆମେ କ'ଣ ମ୍ୟାକ୍ସିମମ୍ ପାଇପାରିବା, ତାକୁ ନେଇକରି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସେ ସବୁ ଜିନିଷକୁ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରାଯିବ। ଯେତିକ ଡିମାଣ୍ଡ ରଖିଥିଲେ ଆମେ ସବୁ ପଏଣ୍ଟକୁ ଛୁଇଁଛନ୍ତି ଆଉ ସବୁ ଜାଗାରେ ଆମକୁ ବହୁତ ସୁନ୍ଦର ସଫଳତା ମିଳିଛି। ଏମିତି ଆଉ ନାହିଁ ଯେ କମ୍ପାନୀ ଅଲଗା, ଫାର୍ମର ଅଲଗା, ଆମେ ମିଳିକି ଇଣ୍ଡଷ୍ଟ୍ରିକୁ ତିଆରି କରିପାରିବା। ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଚାଲନ୍ତୁ ପୁଣି ବିଜନେସ୍କୁ ବହୁତ ଜୋରସୋରରେ କରିବା, ଆଉ ଓଡ଼ିଶାର ବର୍ତ୍ତମାନ କମ୍ପାନୀ ଆଉ ଇଣ୍ଟିଗ୍ରେସନ୍ କମ୍ପାନୀ ଆଉ ଫାର୍ମରମାନଙ୍କର ବଣ୍ଡିଂକୁ ଏକଦମ ସୁଦୃଢ଼ କରିବା। ମୁଁ ଜ୍ୟୋତିକାନ୍ତ ମହାପାତ୍ର, କୁକୁଡ଼ା ଚାଷୀ ମହାସଂଘର ରାଜ୍ୟ ସଭାପତି। ଏଇ ଦୀର୍ଘ ଦିନ ଧରି ଯେଉଁ ଚାଲିଥିଲା ଚାଷୀଙ୍କ ହିତ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ସେ ଦିନ ଶୁଭ ଦିନ, ଯେଉଁକି ଚାଷୀ ପ୍ରତିନିଧି ମଣ୍ଡଳ ଏବଂ କମ୍ପାନୀ ଇଣ୍ଟିଗ୍ରେସନ୍ କମ୍ପାନୀ ଏମାନଙ୍କର ଯେଉଁ ଆମେ ଆଲୋଚନା ଆଣିଲୁ, ଚାଷୀଙ୍କର ଯେଉଁ ସମସ୍ୟା ଗୁଡ଼ିକ ସେଥିରେ ଆମେ ସଫଳତା ସହିତ ମିଳିତ ଉଦ୍ୟମରେ ସଫଳ ହେଲା ଚାଷୀଙ୍କ ହିତରେ ଏବଂ କମ୍ପାନୀ ହିତରେ, ଯେଉଁଟାକି ଆଗକୁ ଆଉ କୌଣସି ସମସ୍ୟା ଆସିବ ନାହିଁ, ଏହି ଦିଗରେ ଆମେ କାମ କଲୁ ଏବଂ ଆଜିର ସଫଳତାକୁ ସବୁଦିନ ପାଇଁ ମନେ ରହିବ। ଏଥିପାଇଁ ଆମେ କମ୍ପାନୀ ଏବଂ ଚାଷୀ ଯେଉଁମାନେ ଆମକୁ ଛାଡ଼ିଛନ୍ତି ଏ ନିଷ୍ପତ୍ତି ବା ଆଜିର ସମସ୍ୟାକୁ ଦୂର କରିବା ପାଇଁ, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ନମସ୍କାର। ନରେନ୍ଦ୍ର କୁମାର ଖଟୁଆ, ଢେଙ୍କାନାଳ କୁକୁଡ଼ା ଚାଷୀ ସଂଘ ସଭାପତି। ଆଜି ଆମେ ଏଠି କମ୍ପାନୀମାନଙ୍କ ସହିତ ଆଲୋଚନା କରିଥିଲୁ, ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆଲୋଚନାର ବିଷୟବସ୍ତୁ ଯାହା ହେଲା ବହୁତ ସୁନ୍ଦର ଭାବରେ ରହିଲା। ଚାଷୀମାନଙ୍କର ଯାହା କିଛି ଡିମାଣ୍ଡ ଥିଲା କମ୍ପାନୀମାନଙ୍କ ସହିତ ଆଲୋଚନାରେ ନିଷ୍କର୍ଷ ବାହାରିଲା, ବହୁତ ସୁନ୍ଦର ରହିଲା। କମ୍ପାନୀମାନେ ତାକୁ ସହମତି ସହ ପ୍ରକାଶ କଲେ। ଯାହା ବି କିଛିଟା ଯେଉଁ ନିଷ୍ପତ୍ତି ହେଲା ବହୁତ ସୁନ୍ଦର ଭାବ ରହିଲା, ତାହା ଆମେ ପରେ ଜଣାଇଦେବୁ ଯେ କେଉଁ କେଉଁ ଭଳିଆ ନିଷ୍କର୍ଷ ବାହାରିଲା। ତେଣୁ ମୁଁ କମ୍ପାନୀମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଆମ ସହିତ ସହଯୋଗ କଲେ ଏତିକି, ଏବଂ ଚାଷୀକୁଳକୁ ସେମାନେ ଆଗଭର କରିଦେବେ ସେଥିପାଇଁ ଉତ୍ସାହିତ ହୋଇକି ଆସିଥିଲେ। ଚାଷୀମାନେ ବି କମ୍ପାନୀମାନଙ୍କ ସହିତ ସହଯୋଗ କରି କମ୍ପାନୀ କେମିତି ଆଗକୁ ରହିବ ଏବଂ ଚାଷୀ ବି କେମିତି ଆଗକୁ ରହିବ ସେ ବିଷୟରେ ଆମେ ମିଳିତ ଭାବରେ କାମ କରିବା। ଧନ୍ୟବାଦ। ଆଉ ମନମାଳିନ୍ୟ ଥିଲା, ବର୍ତ୍ତମାନ ତ ସେଇଟା ୱିଡ୍ର କରିଦିଆଗଲା, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। କୌଣସି ଜାଗାରେ ଯଦି କିଏ ଗଣ୍ଡଗୋଳ କରେ କି କ'ଣ କରେ, ମୁଁ ଏହି ବାର୍ତ୍ତା ଦେଉଛି, ନିରଞ୍ଚଳକୁ କହିବେ ମୁଁ ଏହି ବାର୍ତ୍ତା ଦେଉଛି, ସେଇଟା ତା ନିଜସ୍ୱ, ସେଥିପାଇଁ ଆମ ସଂଘ କୌଣସି ପ୍ରକାର ଇଏ କରିବନି। ତାହେଲେ ଏଇଟା କ'ଣ ନା ଭିଡ଼ିଓ କ୍ଲିପ୍ ଥିଲା ପଠେଇ। ଆଜିର ଆଲୋଚନାର ଯେହେତୁକି ବହୁତ ସୁନ୍ଦର ସୁଫଳ ବାହାରିଲା, ମୁଁ ଓଡ଼ିଶାର ସମସ୍ତ କୁକୁଡ଼ା ଚାଷୀଙ୍କୁ ଆହ୍ୱାନ କରୁଛି ଯେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି କରିବାନି, କେବଳ ଆମ ବିଜନେସ୍ ଆଉ ବିଜନେସ୍ର ଗ୍ରୋଥ୍ ଉପରେ ଧ୍ୟାନ ଦେବା। ଯଦି ଆଲୋଚନାର ଫଳାଫଳ ବାହାରିଲା ପରେ ବି କୌଣସି ଚାଷୀ ବିଶୃଙ୍ଖଳି ହୁଅନ୍ତି, ତା ପାଇଁ ବୋଲି ସେ କେବଳ ଦାୟୀ ରହିବେ, ସଂଘ ତା ପାଇଁ କୌଣସି ପ୍ରକାର ଦାୟୀ ରହିବେ। ଥ୍ୟାଙ୍କ ୟୁ। ମୁଁ ପ୍ରଶାନ୍ତର ବେହେରା, ପଲଟେକା ଆଗ୍ରୋଫୁଡ୍ର ଡାଇରେକ୍ଟର। ଆଜି ଗୋଟେ ହେଉଛି ମହାନ ଦିନ ଥିଲା, ଯେଉଁଦିନ କି ଆଜି ଆମର ଚାଷୀ ଆଉ କମ୍ପାନୀ ଭାଇମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ସେ ଦ୍ୱନ୍ଦ୍ୱ ଆଜି ଦୂର ହୋଇଗଲା। ଆଜିଠାରୁ ଆମେ ଚାଷୀ ଭାଇ ମିଳିମିଶି ଏ ଯେଉଁ କୁକୁଡ଼ା ଚାଷଟାକୁ ଆଗେଇ ନେବୁ, ଏବଂ ଏ ଅଞ୍ଚଳର ଆମ ଓଡ଼ିଶାର ଚାଷୀ ଭାଇମାନଙ୍କୁ କେମିତି ଭଲ ପ୍ରଣାଳୀରେ ଚାଷ କରିବେ, ଭଲ ଦୁଇ ପଇସା ପାଇବେ, ଅନ୍ୟ ରାଜ୍ୟକୁ କମ୍ପିଟ୍ କରିପାରିବେ। ଏବେ ଯେମିତି କୁକୁଡ଼ା ଅନ୍ୟ ରାଜ୍ୟକୁ ସପ୍ଲାଇ କରୁଛନ୍ତି, ସେ କୁକୁଡ଼ା ଆହୁରି ଅଧିକ ଅଧିକ ସପ୍ଲାଇ କରିବେ, ଲୋ କଷ୍ଟିଂରେ କେମିତି ଚାଷୀମାନେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଆଜିଠାରୁ ଆମେ ଚାଷୀ ଭାଇମାନେ ମିଳିମିଶିକରି ଓଡ଼ିଶାକୁ ଆଗେଇ ନେବା। ସବୁଠି ହେଲା ଠାକୁର ଆମର ବିଘ୍ନ ଭରସା, ଇଏ ଆମର ବିଘ୍ନଟା ଆଜି ହାରି ଦେଇଛନ୍ତି। ହୋଟେଲ ତଳେ ଯୋଉ କହୁଥିଲା ଯେ ବୁଧବାର ଅଛି, ସମସ୍ତଙ୍କୁ ପରିଶ୍ରମ ହେଇଛି, ବିଶେଷ
ଆପଣମାନଙ୍କୁ।